ହ୍ୟାଲୋ ସାଙ୍ଗମାନେ, ପୂର୍ବ ଭିଡିଓରେ ତୁମେ ବର୍ଗ ଏବଂ ତାହାର ଶୈଳୀ ବିଷୟରେ କିଛି ଉଦାହରଣ ଦେଖିଲ। ଏହି ଭିଡିଓରେ ଆମେ ଏହା ସମ୍ବନ୍ଧୀୟ କିଛି ଭ୍ରାନ୍ତ ଧାରଣା ତଥା ସାଧାରଣ ତ୍ରୁଟି ବିଷୟରେ ଜାଣିବା। ଚାଲ ଗୋଟିଏ ଉଦାହରଣ ଦେଖିବା। ସଂଖ୍ୟା 75 ଏବଂ 76 ବର୍ଗ, ସେଗୁଡ଼ିକୁ ଦୁଇଥର ଗୁଣନ ନକରି ନିର୍ଣ୍ଣୟ କରିବା। ତୁମେ ଏଠାରେ ଭିଡିଓ ଅଟକାଇ ଉତ୍ତର ଚିନ୍ତା କରିପାରିବ। ଚାଲ ଆମେ ଏହାକୁ ସମାଧାନ କରିବା। ସଂଖ୍ୟା 75 ବର୍ଗ ଆମେ ଏହିପରି ନିର୍ଣ୍ଣୟ କରିପାରିବା। କିଛି ପିଲା ସଂଖ୍ୟା 76 ବର୍ଗ ଏହିପରି ନିର୍ଣ୍ଣୟ କରିବାକୁ ଚେଷ୍ଟା କରନ୍ତି, ଯାହାକି ଭୁଲ ଉଦ୍ୟମ ହୋଇଥାଏ। କାରଣ ଏଠାରେ ଯେଉଁ ନିୟମର ପ୍ରୟୋଗ କରି ସଂଖ୍ୟା 75 ବର୍ଗ ବାହାର କରାଗଲା, ତାହା କେବଳ ଯେଉଁ ସଂଖ୍ୟାର ଶେଷରେ 5 ରହିଥାଏ ସେହି ସଂଖ୍ୟାଗୁଡ଼ିକ ପାଇଁ ହୋଇଥାଏ। ସଂଖ୍ୟା 76 ବର୍ଗ ନିର୍ଣ୍ଣୟ କରିବା ପାଇଁ ବିଭିନ୍ନ ଉପାୟ ରହିଛି, ସେଗୁଡ଼ିକ ମଧ୍ୟରୁ ଗୋଟିଏ ପଦ୍ଧତି ଏଠାରେ ତୁମ ପାଇଁ ଦିଆଯାଇଛି। ଆସ ପରବର୍ତ୍ତୀ ଭୁଲ ଧାରଣା ଦେଖିବା। ଏବେ ଏହି ବାକ୍ୟ ଉପରେ ବିଚାର କରିବା। ଦୁଇଟି କ୍ରମିକ ସଂଖ୍ୟା ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗ ଗୋଟିଏ ବର୍ଗ ସଂଖ୍ୟା ହୋଇଥାଏ, ଏହା ଠିକ୍ ବା ଭୁଲ? ତୁମେ ଚାହିଁଲେ ଭିଡିଓକୁ ଏଠାରେ ପଜ୍ କରି ଉତ୍ତର ଚିନ୍ତା କରିପାରିବ। କିଛି ପିଲା ଏହି କଥାକୁ ଠିକ୍ ବୋଲି ଧରି ନିଅନ୍ତି ଏବଂ ଆଉ କେତେକ ଧରି ନିଅନ୍ତି ଯେ ସମସ୍ତ ବର୍ଗ ସଂଖ୍ୟାକୁ ଦୁଇଟି କ୍ରମିକ ଧନାତ୍ମକ ପୂର୍ଣ୍ଣାଙ୍କର ଯୋଗ ରୂପରେ ଲେଖାଯାଇପାରିବ। ତେବେ ତାହାର ବିପରୀତ ମଧ୍ୟ ସତ୍ୟ ହେବ, ଅର୍ଥାତ୍ ଦୁଇଟି ଧନାତ୍ମକ ପୂର୍ଣ୍ଣାଙ୍କର ଯୋଗଫଳ ମଧ୍ୟ ଏକ ବର୍ଗ ସଂଖ୍ୟା ହେବ। ଏହା ଏକ ଭୁଲ ଧାରଣା ହୋଇଥାଏ। ଦୁଇଟି କ୍ରମିକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସବୁବେଳେ ଏକ ଯୁଗ୍ମ ବର୍ଗ ସଂଖ୍ୟା ହୋଇନଥାଏ, ଯେପରି ଭାବରେ ସଂଖ୍ୟା 3 ଏବଂ 4 ଯୋଗଫଳ 7 ହୋଇଥାଏ, ଯାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଅର୍ଥାତ୍ ଏହି କଥନ ଭୁଲ ଅଟେ। ତେବେ ଏହି ଭିଡିଓରେ ଆମେ ବର୍ଗ ଏବଂ ତାହାର ପ୍ୟାଟର୍ନ ବା ଶୈଳୀ ସମ୍ପର୍କିତ କିଛି ଭ୍ରାନ୍ତ ଧାରଣା ଓ ସାଧାରଣ ତ୍ରୁଟି ବିଷୟରେ ଦେଖିଲେ। ଆଶା କରୁଛୁ ଯେ ଆପଣ ଏପରି ତ୍ରୁଟି ଆଉ କରିବେ ନାହିଁ। ଧନ୍ୟବାଦ।